ଷ୍ଟାଡିୟମ ଭିତରେ ବଡ଼ କ୍ରାଇମ କରିଦେଲେ ସାମି। ସାମିଲ ଥିଲେ ବିରାଟ, ସୁମନ ଓ ଶ୍ରେୟା। ଅନୁରୋଧ ପରେ ସାମିଙ୍କୁ ଛାଡ଼ିଦେଲା ମୁମ୍ବାଇ ପୋଲିସ। ମୁମ୍ବାଇର ୱାଙ୍କଡେ ଷ୍ଟାଡିୟମରେ ଖେଳରେ ଖେଳରେ ବଡ଼ କ୍ରାଇମ କରିଦେଇଥିଲେ ସୁପର ହିରୋ ସାମି, ଯାହାକୁ ଦେଖି ବସିଥିବା ଦର୍ଶକ ବି ଚକିତ ହୋଇଉଠିଲେ। ଆଉ ଯେଉଁ କ୍ରାଇମରେ କେବଳ ସାମି ସାମିଲ ନଥିଲେ, ସେମାନଙ୍କ ସହ ଥିଲେ ବିରାଟ, ଶ୍ରେୟାସ, କେଲ ରାହୁଲ ଓ ସୁମନ କେ। ହେଲେ ଦିଲ୍ଲୀ ପୋଲିସର ଅନୁରୋଧ ପରେ ସାମିଙ୍କୁ ଛାଡ଼ିଦେଇଛି ମୁମ୍ବାଇ ପୋଲିସ, ଆଉ ସୁମନ, ଗିଲ ଓ କେଲ ରାହୁଲଙ୍କୁ ମଧ୍ୟ। ତେବେ ସାମିଙ୍କ ବଡ଼ କ୍ରାଇମ ହେଉଛି ସେ ଦର୍ଶକଙ୍କ ମନ ଚୋରି କରିଛନ୍ତି, ଆଉ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ଆକ୍ରମଣ କରିଛନ୍ତି, ଯେଉଁଥିରେ ନ୍ୟୁଜିଲାଣ୍ଡବାସୀଙ୍କ ହୃଦୟ ଭାଙ୍ଗିରୁଜି ଚୁର୍ମାର ହୋଇଯାଇଛି। ଆଉ ଯେଉଁ କଥାକୁ ମଜାଳିଆ ଢଙ୍ଗରେ ଦିଲ୍ଲୀ ପୋଲିସ ମୁମ୍ବାଇ ପୋଲିସକୁ ଅନୁରୋଧ କରିଛି ଯେ ଆଶା କରୁଛୁ ସ୍ୱାମୀଙ୍କ ଏହି ଭୁଲ ପାଇଁ ତୁମେ ତାଙ୍କୁ ଗିରଫ କରିବନି, ବାସ୍ ଏହାର କିଛି ସମୟ ପରେ ମୁମ୍ବାଇ ପୋଲିସ ବି ଏହାର ଜବାବ ଦେଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଆପଣ ବୋଧେ ହୃଦୟ ଚୋରି କରିବା ଅଭିଯୋଗରେ ଧାରା ଲଗାଇବାକୁ ଭୁଲି ଯାଇଛନ୍ତି। କେବଳ ସ୍ୱାମୀ ନୁହଁ, ତାଙ୍କ ସହଯୋଗୀଙ୍କର ନାଁ ମଧ୍ୟ ଦେଇନାହାନ୍ତି, ଯେଉଁଥିରେ ସେ ସିଧାସଳଖ ବିରାଟ, କେଲ ରାହୁଲ, ଶ୍ରେୟସ ଆୟର ଓ ସୁମନ ଗିଲଙ୍କୁ ଇଙ୍ଗିତ କରିଛନ୍ତି। ବାସ୍ ମୁମ୍ବାଇ ପୋଲିସ ଓ ଦିଲ୍ଲୀ ପୋଲିସର ଏହି ଟ୍ୱିଟ୍ ପରେ ଏହା ବେଶ ଭାଇରାଲ ହେବାରେ ଲାଗିଛି, କାରଣ ଗତକାଲି ଖେଳାଯାଇଥିବା ସେମିଫାଇନାଲରେ ରୋମାଞ୍ଚକର ମୁକାବିଲାରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି ଭାରତ। ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ଶତକ ପରେ ମହମ୍ମଦ ସାମିଙ୍କ ଘାତକ ବୋଲିଂ ବଳରେ ଭାରତ 12 ବର୍ଷ ପରେ ବିଶ୍ୱକପ୍ର ଫାଇନାଲରେ ପହଞ୍ଚିପାରିଛି। ଏଥିସହ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ନିକଟରୁ 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ମଧ୍ୟ ନେଇପାରିଛି। ତେବେ ଗତକାଲି ସେମିଫାଇନାଲର ନାଁ ପରିବର୍ତ୍ତନ ହୋଇଯାଇଛି ସାମିଫାଇନାଲ, କାରଣ ସାମି ଏହି ସେମିଫାଇନାଲରେ ନିଜର ଦମ୍ ଦେଖାଇଛନ୍ତି। ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନ୍ଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା, ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ, ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି, ଯଥାଶୀଘ୍ର ଆସନ୍ତୁ ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।